ହେଉଛି ମାଲକାନଗିରିର ଚିତ୍ର। ମାଲକାନଗିରିରେ କଂଗ୍ରେସ ଶିବିରର ଚିତ୍ର ଆପଣ ଦେଖୁଛନ୍ତି। କଂଗ୍ରେସ ଶିବିରରେ କେମିତି ଉତ୍ସାହ ରହିଛି, ଯେଉଁ ଓଡ଼ିଶାର ଶେଷ ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡା, ସେଠାରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ମଙ୍ଗୁ ଖିଲ ବିଜୟୀ ହୋଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମଙ୍ଗୁ ଭାଇ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ଚିତ୍ରକୋଣ୍ଡା ଗଡ଼ରେ ଆପଣ ହାତ ଚିହ୍ନରେ ବିଜୟ ଲାଭ କରିଛନ୍ତି। ପ୍ରଥମେ ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ? ସର୍ବପ୍ରଥମେ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଗୋଟେ ସାଧାରଣ ପରିବାର ଆଜି ଗୋଟେ ଚାଷୀ ପରିବାର ପିଲାକୁ ଟିକେଟ ଦେଇଥିବାରୁ ଆମର ମାନ୍ୟବର ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏବଂ ଅଜୟ କୁମାର ଜୀ ଏବଂ ଶରତ କୁମାର ପଟ୍ଟନାୟକ ଜୀ ଯେଉଁ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ଗୋଟେ ଗରିବ ପରିବାରକୁ ଟିକେଟ ଦେଇଥିବାରୁ ଆଜି ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସ୍ୱାଭିମାନ ଅଞ୍ଚଳରେ ଅନେକ କାମ, ଶାସକ ଦଳ ଅନେକ କାମ କରିଥିଲେ। ଗୁରୁପ୍ରିୟା ସେତୁ ନିର୍ମାଣ କରାଗଲା, ରାସ୍ତାଘାଟ ନିର୍ମାଣ କରାଗଲା, ଅନେକ ବିକାଶର କାମ ସ୍ୱାଭିମାନ ଅଞ୍ଚଳରେ ହେଇଛି। ତଥାପି ଆପଣ କଣ ଏମିତି କଲେ ସ୍ୱାଭିମାନ ଅଞ୍ଚଳରେ କିମ୍ବା ବିଚ୍ଛିନ୍ନାଞ୍ଚଳରେ ଆପଣଙ୍କର ବିଜୟ ହୋଇଛି? ଦେଖନ୍ତୁ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ କଂଗ୍ରେସର ଗଡ଼। ଏଠି କଂଗ୍ରେସ ବଞ୍ଚିକିରି ଅଛି। କଂଗ୍ରେସର ଆମେ ପ୍ରମାଣ କରି ଦେଖାଇଦେଲେ ଆମର ଚିତ୍ରକୋଣ୍ଡା ନିର୍ବାଚନ ଭୋଟର ଭାଇ ଓ ଭଉଣୀମାନେ ସମସ୍ତେ। ଏଇଠି କଂଗ୍ରେସର ଗଡ଼। ଆଜି କଂଗ୍ରେସକୁ ପୁଣି ଆମେ ଏଇଠି ଦୁଇଥର ବିଜେଡି ଶାସନ କରିଥିଲା, କିନ୍ତୁ ସରକାରରେ ଥାଇ 25 ବର୍ଷ ଶାସନରେ ଥାଇ ମଧ୍ୟ ଏଇ ବିଚ୍ଛିନ୍ନାଞ୍ଚଳର କଥା ଯେଉଁ କହୁଛନ୍ତି, ସ୍ୱାଭିମାନ ଅଞ୍ଚଳର କଥା ଯେଉଁ କହୁଛନ୍ତି, ସେଠି ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହେଇପାରି ନାହିଁ। ହାଇ ପ୍ରୋଫାଇଲ ଲଢେଇ ଥିଲା ସେଠାରେ। ଲକ୍ଷ୍ମୀପ୍ରିୟା ନାୟକ, ପୂର୍ଣ୍ଣଚନ୍ଦ୍ର ବାକା, ଦାଦା ଝିଆରୀଙ୍କ ଭିତରେ ଗୋଟେ ଟସଲ ଥିଲା। ବିଜେପିରୁ ଡମରୁ ସିସା ଯିଏ ବିଜେଡି ଛାଡ଼ି ଆସିଥିଲେ, ଏଇ ତମାମ ଯୋଉ ପଲିଟିକାଲ ଯୋଉ ଫ୍ୟାକ୍ଟର୍ସ, ଏଇ ଫ୍ୟାକ୍ଟର୍ସ ଗୁଡ଼ିକୁ ଆପଣ କେମିତି ମ୍ୟାନେଜ କରିଥିଲେ? ଗୋଟେ ହାଇ ପ୍ରୋଫାଇଲ ଲଢେଇ ଭିତରେ ଗୋଟେ କଂଗ୍ରେସ ଦଳ କେମିତି ବାଜିମାତ କଲା? ଦେଖନ୍ତୁ ସାର୍, ମଙ୍ଗୁ ଭାଇ ହେଉଛି ତୃଣମୂଳ ସ୍ତରର ନେତା। ଆଜି ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସରପଞ୍ଚରୁ ଜିଲ୍ଲା ପରିଷଦ, ଆଜି ଆମେ ଲୋକଙ୍କ ପାଇଁ ଦୁଃଖ ସୁଖ ସବୁ ପ୍ରକାର ସମସ୍ୟାରେ ଆମେ ଠିଆ ହେଇଛୁ। ସେଥିପାଇଁ ଲୋକଙ୍କର ହୃଦୟରେ ଆମେ ମଙ୍ଗୁ ଭାଇ ସମସ୍ତଙ୍କର ହୃଦୟରେ ଗୋଟେ ହାର୍ଟରେ ପଶି ଯାଇଛି। ସେଥିପାଇଁ ସମସ୍ତେ ମଙ୍ଗୁ ଭାଇକୁ ଗୋଟେ ଭଲ ପାଇକରି ଗୋଟେ ନହେଲେ ଏଇଠି ଯେଉଁ ବିଜେଡି ଏବଂ ବିଜେପିର ଏତେ ମାନେ ଏତେ ଟଙ୍କା ବାଣ୍ଟିଲେ, କୋଟି କୋଟି ଟଙ୍କା ବାଣ୍ଟିଛନ୍ତି, କିନ୍ତୁ ଏ ଯେଉଁ ମଙ୍ଗୁ ଭାଇ କିଛି ବିନା ପଇସାରେ, ଅଳ୍ପ ପଇସାରେ ଆମେ ମାନେ ଲଢ଼େଇ କଲୁ, କିନ୍ତୁ ପଇସା ଆମେ କୌଣସି ଭୋଟର ମାନଙ୍କୁ କଣ ଏମିତି ପ୍ରତିଶ୍ରୁତି ଆପଣ ଦେଲେ, ବିନା ପଇସାରେ ଆପଣଙ୍କୁ ଭୋଟର ମାନେ ଭୋଟ ଦେଲେ, କିମ୍ବା ବିନା ପଇସାରେ, କମ ପଇସାରେ ଆପଣ ଯୋଉ ବିଜୟ ଲାଭ କରିଛନ୍ତି ବୋଲି ଆପଣ କହୁଛନ୍ତି? ନା, ନିଶ୍ଚିତ ଭାବରେ ଲୋକଙ୍କର ଆମେ ଦୁଃଖ ସୁଖର ସାଥୀ। ଆମେ ଲୋକଙ୍କର ପାଖରେ ଠିଆ ହେଇଛୁ। ଅନେକ ସମସ୍ୟା ଦେଖନ୍ତୁ, ଯେତେବେଳେ କଂଗ୍ରେସ ରାଲି କରୁଛି କି କଂଗ୍ରେସ ରାଜରାସ୍ତାରେ ଓହ୍ଲାଉଛି, ଲୋକଙ୍କର ସମସ୍ୟା ନେଇକରି ଲୋକଙ୍କର ପାଖରେ ଆମେ ଠିଆ ହେଉଛୁ। ଦୁଃଖ ସୁଖ ଭଲ ମନ୍ଦ ଯାହା ବି ସମସ୍ୟା ଅଛି, ନିଶ୍ଚିତ ଭାବରେ ସେଥିପାଇଁ ଲୋକ ଆପଣେଇଛନ୍ତି। ତାପରେ ମୁଁ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି, କଂଗ୍ରେସର ଗୋଟେ ନଅଟି ଗ୍ୟାରେଣ୍ଟି ଯେଉଁ ଦେଇଥିଲେ, ସେ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ନଅଟି ଗ୍ୟାରେଣ୍ଟି କଥା ଆପଣ କହୁଛନ୍ତି। ପୁରା ରାଜ୍ୟରେ ଆପଣଙ୍କର ସଂଖ୍ୟା ବହୁତ କମ। ପୁରା ରାଜ୍ୟରେ ଆପଣଙ୍କର ସଂଖ୍ୟା ବହୁତ କମ। ଯୋଉ ଗ୍ୟାରେଣ୍ଟି କଥା ଆପଣ କହୁଛନ୍ତି, ଆପଣ ସେଇ ଗ୍ୟାରେଣ୍ଟି କେମିତି ପରିପୂର୍ଣ୍ଣ କରିବେ? ପୁରା ରାଜ୍ୟର ଯଦି ଟ୍ରେଣ୍ଡ ଆପଣ ଦେଖିବେ, 14, 15, ହୁଏତ 20 ଭିତରେ ଆପଣ ସୀମିତ ରହିଛନ୍ତି। ସରକାର ଆପଣଙ୍କର ହେଇପାରୁନାହିଁ। ନାଇଁ, ଆମେ ବି କଥା ଦେଇଥିଲୁ, ସରକାର ଆସିଲେ ଏ ଯେଉଁ ଗ୍ୟାରେଣ୍ଟି ଯେଉଁଟା ଦିଆହେବ ତାକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ ବୋଲି କହିଥିଲୁ। ଯଦିଓ ସରକାର ଆସିପାରୁନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ସମସ୍ୟା ଉପରେ ମୁଁ ଲଢ଼େଇ କରିବି।